एसोसिएशन ऑफ ट्विटर एक्टिविस्ट आटा पुरी तरफ रु पुरी पुलिस उच्च विद्यालय परिसर रे वृक्षारोपण कार्यक्रम रे मुख्य अतिथि भाबे जिलापाल श्रीजुक्त समर्थ वर्मा और पुरी पौर संस्था पुरी कार्यनिर्वाही अधिकारी श्रीजुक्त सरोज कुमार स्वाई अतिथि भाबे जोगदे वृक्षारोपण कार्य को भूयसी प्रशंसा करिबा सह विद्यालय को सबुज सबुजिमारे भरिबा पई पिलामानक सहित शिक्षक शिक्षयत्री मानक सहयोग रहबा निहाती आवश्यक बोली कहिथिले। प्रारंभरे विद्यालय छात्री सुभद्रा दास द्वारा शपथ पाठ करा जाई छात्र छात्री मानक मध्यरे वृक्ष प्रति सचेतनता बार्ता प्रदान कराइथिला। सम्माननीय जिलापाल और कार्यनिर्वाही अधिकारी प्रधान शिक्षयत्री सह महापुरुष बारिस्टर मधुसूदन दास प्रतिमूर्ति माल्यार्पण कर 5T समस्त क्लासरूम गुड़िक परिदर्शन करने पिला उत्साहित करते और विद्यालय समस्या उपरे आलोचना कर समाधान करार प्रतिश्रुति देते। कलेक्टर सार स्मार्ट क्लासरूम देखिथिले ई लाइब्रेरी मध्य देखिथिले सेठारे कंप्यूटर नथिबारु ताहा शीघ्र व्यवस्था करिबाकु प्रतिश्रुति देइछन्ती एवं तत्क्षणात कार्य आरंभ करिबाकु मध्य निर्देश देइछन्ती। ए वृक्षारोपण कार्यक्रम रे शिशु समाज संस्थापक सुकांत पंडा उद्भिद फाउंडेशन रो संतोष दुधाणी दीपक प्रधान डांडियाल नायक जगबंधु रेड्डी विष्णु आटर विस्मय मिश्र पपिया बानर्जी कृष्ण प्रधान सत्यनंद परिणा माधव स्वाई शुभश्री बेहरा गीता मिश्र गीतांजलि जेना देवेंद्र सुबुधि मानस रथ निराकार महाराणा विपिन महादी समेत विद्यालय प्रधान शिक्षयत्री श्रीमती सुजाता दास सह अन्य शिक्षक शिक्षयत्री और छात्र छात्री माने इथरे सहयोग करथिले। আমি আমার বিদ্যালয় সবুজ সুন্দর রাখব পিলামানে আউথরে জোরে আম পলিস উচ্চ বিদ্যালয় বৃক্ষরোপণ অবসরের আমি শপথ নেউছু যে আমি আম বিদ্যালয় সবুজ সুন্দর রাখব। ସ୍କୁଲ ଆସିକିରି ଯେଉଁ ଦେଖିକି ଗଲେ କିଛି ଅସୁବିଧା ଅଛି ନା ଠିକ୍ ଠାକ୍ ସବୁ ଭଲ ଚାଲିଛି? ଏଇଟା ଆମର 5T ଟ୍ରାନ୍ସଫର୍ମେସନ୍ ହାଇସ୍କୁଲ ପ୍ରୋଗ୍ରାମ ଅଣ୍ଡରରେ ଡେଭଲପ୍ ବି କରାଯାଇଛି ଆଉ ଆଜି ଆମର ଆସୋସିଏସନ୍ ତରଫରୁ ଗୋଟେ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ ବି ରଖାହେଇଛି। ମୋତେ ବହୁତ ଭଲ ଲାଗିଲା ଆଉ ପିଲାମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ ବି ବହୁତ ଭଲ ଲାଗିଲା। ଆଜ୍ଞା ସାର୍ ଧନ୍ୟବାଦ। ଦେଖିବା ସାର୍ ସଙ୍ଘର୍ଷ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆମେ ଆପଣଙ୍କ ପରିଚୟ? ମୁଁ ସୁକାନ୍ତ ପଣ୍ଡା, ମୁଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜଣେ କର୍ମକର୍ତ୍ତା। ଆଜି ପୋଲିସ ଲାଇନ ସ୍କୁଲରେ 8 ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମକୁ ପ୍ରାରମ୍ଭରେ ଆମର ପ୍ରିୟ ଜିଲ୍ଲାପାଳ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ ପୁରୀ ମ୍ୟୁନିସିପାଲିଟି କାର୍ଯ୍ୟକ୍ରମ ଯୋଗଦେଇ ପିଲାମାନଙ୍କ ସହିତ 160 ଗଛର ବୃକ୍ଷରୋପଣରେ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏଥିସହିତ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏହି କାର୍ଯ୍ୟକ୍ରମକୁ ସହଯୋଗ କରିବା ସହିତ ପ୍ରାରମ୍ଭରେ ଜିଲ୍ଲାପାଳ ମହାପୁରୁଷମାନଙ୍କୁ ପୁଷ୍ପମାଳ୍ୟ ପ୍ରଦାନ କରିବା ସହ ଏ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ ଏବଂ ଏଥିସହିତ ସେ 5T ସ୍କୁଲଗୁଡ଼ା କ୍ଲାସରୁମ୍ଗୁଡ଼ା ଭଲ ଭାବରେ ବୁଲି ଦେଖିବା ସହିତ ପିଲାମାନଙ୍କ ସହିତ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିବା ସହିତ ବିଦ୍ୟାଳୟର ସମସ୍ତ ପ୍ରତି ଆଲୋଚନା କରି ଏବଂ ଆଗାମୀ ଦିନରେ ଏହାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇକରି ଯାଇଛନ୍ତି। ସାର୍ ଆପଣ ଏଇଠି କେତେ ବର୍ଷ ହେଲାଣି ଅଛନ୍ତି ସ୍ୱେଚ୍ଛାସେବୀରେ? ଆମର ତ ଦୀର୍ଘ ଦିନ ଧରି ଆମେ ସମସ୍ତେ ମିଳିତ ଭାବରେ ଏହି କାର୍ଯ୍ୟକ୍ରମ ଜାରି ରଖିଛୁ। ଏହାର ମୁଖ୍ୟ ଯେଉଁ ଆଟାର ଅଛନ୍ତି ବିପିନ ବିହାର ନେକ, ତାଙ୍କ ନେତୃତ୍ୱରେ ଆଜିର ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଶିଶୁ ସମାଚାର
ଏବଂ ଉମିତ ଫାଉଣ୍ଡେସନ ସହିତ ବିଭିନ୍ନ ସମାଜସେବୀର କର୍ମକର୍ତ୍ତାମାନେ ଏହି ଅନୁଷ୍ଠାନର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ଯୋଗ ଦେଇ ବୃକ୍ଷରୋପଣ କରିଥିଲେ। ସାର୍ ବିପିନ ସାର୍ ଅଛନ୍ତି? ଆଜ୍ଞା ଆପଣଙ୍କ ପାଖରେ। ଆଜ୍ଞା ଆଚ୍ଛା, ତାଙ୍କ ଆମେ କିଛି ପଚାରିବାକୁ ଚାହୁଁଛୁ। ସାର୍ ଆପଣଙ୍କ ପରିଚୟ? ଆଚ୍ଛା, ଆଜି ଯେଉଁଟା ଗଛରୋପଣ କରାହେଇଛି ତ ଆପଣଙ୍କର କେତେ ଦୂର ଖୁସି ଅଛନ୍ତି? କାମ ଠିକ୍ଠାକ୍ରେ ହେଇଛି ନା ନାହିଁ? ଯାହା ଆପଣ ଆଶା କରିଥିଲେ ସବୁ ଠିକ୍ଠାକ୍ରେ ଅଛି? ନିଶ୍ଚିତ ଭାବେ ଆମେ ଆଜି ସିନା ବୃକ୍ଷରୋପଣ କରାଗଲା, ପୂର୍ବରୁ ବି ବହୁତ ପ୍ରସ୍ତୁତି କରିବାର ଥିଲା। ଆମେ ଆ ପଛରେ ଆହୁରି ଦୁଇ ଦିନ ବି ସମୟ ଦେଇକି ପ୍ରସ୍ତୁତି ବି ହୋଇଥିଲୁ, ଏବଂ ଆଜି ଯାହାର ତା'ର ଫଳାଫଳ ଆଜି ମିଳିଲା। ମାନନୀୟ ଜିଲ୍ଲାପାଳ ସାର୍ ଆଜି କହିଥିଲେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ ହେବେ ବୋଲି, ସାର୍ ମଧ୍ୟ ନିଜେ ଆସିଥିଲେ, ଏହା ସହିତ ସ୍କୁଲ ବି ପରିଦର୍ଶନ କରିଥିଲେ, ସମସ୍ୟା ବି ବୁଝିଥିଲେ, ସମାଧାନ କରିବା ପାଇଁ ପ୍ରତିଶ୍ରୁତି ବି ମଧ୍ୟ ଦେଇକି ଯାଇଛନ୍ତି। ଆଜ୍ଞା, ଆଗକୁ କିଛି କାମ କରିବା ପାଇଁ ଆପଣଙ୍କର? ଏଇଟା ସ୍କୁଲ ପ୍ଲାଣ୍ଟେସନ୍ ଡ୍ରାଇଭ୍ ଯେହେତୁ ଏଇଟା ଆମେ ଏବେ ବର୍ଷା ଦିନ ଯେହେତୁ ଅଛି ଆରମ୍ଭ କରିଛୁ, ଆମେ ନିଶ୍ଚିନ୍ତ ଭାବେ ଆଉ ପାଖାପାଖି ସ୍କୁଲ ଦେଖୁଛୁ, ଯେଉଁ ସ୍କୁଲରେ ଗଛ ବୃକ୍ଷରୋପଣ କରିବା ପାଇଁ, ଯେହେତୁ ଆମର ପୁରୀ ଏକ ସହରାଞ୍ଚଳ ଅଟେ ଏବଂ ସ୍କୁଲ ଗୁଡ଼ିକ ବହୁତ ଛୋଟ ଛୋଟ ସ୍ଥାନରେ ହେଇଛି, ସେଥିପାଇଁ ଦେଖିକି ଜାଗା ଦେଖି କେଉଁ ସ୍କୁଲରେ କେଉଁ ଗଛ ଲାଗିପାରିବ, ପ୍ରଧାନ ଶିକ୍ଷକ ଶିକ୍ଷୟତ୍ରୀଙ୍କ ସହିତ ଆମେ କଥାବାର୍ତ୍ତା ହୋଇ ସେ ଅନୁସାରେ ପ୍ରସ୍ତୁତ ହେଉଛୁ, ଏବଂ ନେକ୍ସଟ ଶନିବାରରେ ସାର୍ ସଂଘର୍ଷ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣ ସ୍କୁଲକୁ ଆସିଲେ, ଗଛରୋପଣ କଲେ, ଆପଣ କ'ଣ ଦେଖିଲେ ଏଇଠି ଆଉ କିଛି ଚେଞ୍ଜେସ୍? ପ୍ରଥମ କଥା ହେଲା ଏଇ ବିଦ୍ୟାଳୟ 5T ରୂପାନ୍ତରଣ କାର୍ଯ୍ୟକ୍ରମରେ ରୂପାନ୍ତରିତ ହୋଇଛି, ଏବଂ ଏଥିରେ ମଧ୍ୟ ମ୍ୟୁନିସିପାଲିଟି ଆପଣ ଯାହା ଏଇ ଯେଉଁ ଦେଖୁଛନ୍ତି, ଆମେ ମୁକ୍ତା ଯୋଜନା ଯେଉଁ ମୁଖ୍ୟମନ୍ତ୍ରୀ କର୍ମତତ୍ପର ଯୋଜନା ଅଛି ସେଇଥିରେ ଏଇଟାକୁ ଆମେ ତାକୁ ଡେଭଲପ୍ କରିଥିଲୁ। ଏଇଟା ଖୁବ୍ ସୁନ୍ଦର ଅଛି। ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଆମର ଟ୍ୱିଟର ଆକ୍ଟିଭିଷ୍ଟ ଯେଉଁ ଆସୋସିଏସନ୍ ଅଛି ସେମାନେ ନେଇଛନ୍ତି, ତା ସହିତ ମ୍ୟୁନିସିପାଲିଟିର ସହଯୋଗରେ ମଧ୍ୟ ସେମାନେ ପ୍ଲାଣ୍ଟେସନ୍ କରୁଛନ୍ତି। ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ ନେଇଛନ୍ତି ସ୍କୁଲର ଇକୋ କ୍ଲବ୍ ଏବଂ ଆଟା ଗ୍ରୁପ୍ର ପିଲାମାନେ, ଏବଂ ଏଥିରେ ନିଶ୍ଚିତ ଭାବରେ ଆମେ ସହଯୋଗ କରିବୁ। ଏବଂ ଆଜି ଆମେ ଯେଉଁ ଗଛ ଲଗାଇଲୁ, ମୁଁ ଏତିକି ରିକ୍ୱେଷ୍ଟ କରିବି ଇକୋ କ୍ଲବ୍ର ମେମ୍ବରମାନଙ୍କୁ, ଏଇ ଗଛର ଯତ୍ନ ନିଅନ୍ତୁ, ସଠିକ୍ ଭାବରେ ପାଣି ଦିଅନ୍ତୁ, ଏବଂ ନିଜର ସ୍କୁଲର ପରିବେଶକୁ ଆହୁରି ସ୍ୱଚ୍ଛ ସୁନ୍ଦର କରିବାରେ ସାହାଯ୍ୟ କରିବୁ। ଧନ୍ୟବାଦ। ଆମେ ନିଶ୍ଚିତ ଭାବରେ ଶପଥ ନେଇଛୁ। ମ୍ୟାଡ଼ାମ୍, ସଂଘର୍ଷ ଟିଭିକୁ ସ୍ୱାଗତ କରୁଛୁ ଆମେ। ମ୍ୟାଡ଼ାମ୍, ଆମର କଲେକ୍ଟର ସାର୍ ଆପଣଙ୍କ ପାଖକୁ ଆସିଲେ, ତ କିଛି ତ ଆପଣଙ୍କୁ ଜଣାଇଥିବେ କ'ଣ କିଛି ଆଗକୁ କ'ଣ କେମିତି କରିବା, ନା ସବୁ ଠିକ୍ଠାକ୍ ଅଛି? ସାର୍ ଆମକୁ ଆପଣ ପରିଚୟଟା ଦିଅନ୍ତୁ। ମ୍ୟାମ୍ ଅଛି, ସେଟାକୁ ଆମକୁ ପୁରା କରିବାକୁ କହିଛନ୍ତି, ଏବଂ ସାର୍ ଆମର ଏଇ ଲାଇବ୍ରେରୀରେ ବହୁତ ଖୁସି ହେଇଛନ୍ତି। ଆମର ସ୍ମାର୍ଟ କ୍ଲାସ୍ରୁମ୍ ଆମ ସାଥିରେ ସବୁ ଆମର କଣ୍ଟେଣ୍ଟ ଗୁଡ଼ା ଲୋଡ଼୍ ହୋଇଯାଇଛି, ଯେଉଁଟାକି ଦେଖିକି ସେମାନେ ସାର୍ ବହୁତ ଖୁସି ହେଇଗଲେ। କିନ୍ତୁ ଏଇ ଲାଇବ୍ରେରୀରେ ଆମର କମ୍ପ୍ୟୁଟର ବର୍ତ୍ତମାନ ଆପ୍ ପର୍ଯ୍ୟନ୍ତ ଆସିନାହିଁ ସାର୍, ସେଥିପାଇଁ କହିଲେ ଆମେ ସେଥିପାଇଁ ବ୍ୟବସ୍ଥା କରିବୁ। ଏବଂ ଆମର ଆଗପଟ ବାଉଣ୍ଡ୍ରି ପରେ ଯେଉଁ ରାସ୍ତାଟା ସେଇଟା ଟିକେ ଅସୁବିଧା ଅଛି, ସେଇଟା ଧକକଛ ହେଇକି ଅଛି, ଯେଉଁଟାକି ଆମର ଗାଡ଼ି ମଟର ଆସିବାର ଅସୁବିଧା ଅଛି ସାର୍। ସେଇଟା ପୁରୀରୁ ଆମ ପ୍ରତିନିଧି ଲକ୍ଷ୍ମୀପ୍ରିୟା ପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।